ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନରାଇଜ୍ ଶ୍ୟାମାକୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତମ। ଆପଣମାନେ କେମିତି ଅଛନ୍ତି? ଆସନ୍ତୁ ଆଜି ବନେଇବା ପିନଟ୍ ଚିକି। ଘରେ କେମିତି ବନେଇକି ସହଜରେ ଖାଇପାରିବେ, ବହୁତ ସହଜ ଜିନିଷଟେ। ଆସନ୍ତୁ ଆଜି ଷ୍ଟାର୍ଟ କରିବା। ମୁଁ ଆରମ୍ଭ କରୁଛି, ଆପଣମାନେ ବି ଦେଖନ୍ତୁ। ମୁଁ ଏଥିପାଇଁ ନେଇଛି କଞ୍ଚା ବାଦାମ, ଆଉ ଟିକେ ଘିଅ, ଆଉ ଗୁଡ଼, ଆଉ କିଛି ମାତ୍ରାର ଜୁଆଣି। ଟିକେ ଜୁଆଣିଟା ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ଚାଲନ୍ତୁ ଗ୍ୟାସ୍ଟା ବନ୍ଦ କରିଦେବା। ଏବେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା ବାଦାମ। ବାଦାମକୁ ଟିକେ ଭଲସେ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ସେମ୍ ଭାଜି ନେବେ ଆପଣ। ଏମିତି ଦେଖନ୍ତୁ, ପୁରା ହାଲକା ହାତରେ ଧୀରେ ଧୀରେ ଭାଜିବେ, ବେଶୀ ଜୋରରେ ଜାଳ ବି ଦେବେନି। ଏମିତି ଦେଖନ୍ତୁ, ଏମିତି ଧୀରେ ଧୀରେ ଏମିତି କଲର୍ ହେଇ ଆସିବ। ତ ଏତିକି କଲର୍ରେ ଆମେ ଦେଖିବା ବାଦାମ ଆମର ପୁରା ହେଇଯିବଣି। ଟିକେ ଦେଖିବେ, କଡ଼ା କଲର୍ ହେଇଛି। ଏବେ ତାକୁ ଗୋଟେ କପଡ଼ା ପକାଇକି ଏମିତି ଥାଳିରେ କାଢ଼ି ନେବେ, ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଆମେ ଏପଟେ ପୁଣି କଢ଼େଇ ବସେଇବା। ଦେଖିବେ, ହାଲକା ହାତରେ ଏମିତି ଦେଖିବେ, ଟିକେ ତାକୁ ଖେଳେଇକି ରଖିଦେବେ, ବାଦାମ ଯେମିତି ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଚୋପା ଆରାମସେ ଛାଡ଼ିଯିବ। ପୁଣି ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା, ପୁଣି କଢ଼େଇ ବସେଇବା ଗୁଡ଼କୁ ପାଗ କରିବା ପାଇଁ। ଚାଲନ୍ତୁ ଦେଖିବା ଗୁଡ଼ ପାଗ କେମିତି ହେବ। କଢ଼େଇକି ଟିକେ ଗରମ ହେବାକୁ ଦିଅନ୍ତୁ। ରେ ଟିକେ ପାଣି ଗୁଡ଼କୁ ପାଗ କରିବା ପାଇଁ, ଅଳ୍ପ ଟିକେ ଘିଅ ବାସ୍ନା ପାଇଁ ନିଶ୍ଚୟ ପକାନ୍ତୁ ଦେଶୀ ଘିଅ। ଦେଖନ୍ତୁ, ଘିଅଟା ଆମର ପୁରା ମେଲ୍ଟ ହେଇଗଲା। ଏଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼ଟାକୁ ଆପଣ ଗୁଣ୍ଡ କରିକି ବି ନେଇପାରିବେ, ମୁଁ ଏମିତି ପକାଇ ଦେଇଛି ଅଳ୍ପ। ତ କେମିତି ଧୀରେ ଧୀରେ ଗୋଳେଇ ନେବେ, ଧୀରେ ଧୀରେ ସେ ମେଲ୍ଟ ହେଇ ହେଇଯିବ। ଦେଖିପାରୁଥିବେ ଧୀରେ ଧୀରେ କେମିତି ଗୁଡ଼ ମେଲ୍ଟ ହେଇଯାଉଛି। ମୁଁ ଏଥିରେ ଟିକେ ଜୁଆଣି ଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଜୁଆଣି ଦେଇପାରନ୍ତି ଅବା ନ ଦେଇ ବି ପାରନ୍ତି। ସେପଟେ ପାଗ ହେଲା ଭିତରେ ଆମେ କ'ଣ କରିବା? ଥାଳିରେ ଟିକେ ହାଲକା ହାତରେ ଘିଅ ଲଗାଇଦେବା। ଏଇଥିରେ ହିଁ ଆମେ ବାଦାମଟାକୁ ସ୍ପ୍ରେଡ଼୍ କରାଇବା। ଦେଖନ୍ତୁ, ଏପଟେ ଗୁଡ଼ ପାଗ ହେଇଗଲାଣି। ଏମିତି ହାଲକା ହାତରେ ଚଟୁ ବୁଲେଇକି ଦେଖିବେ ପାଗ କେମିତି ହେଇଛି। ତ ପାଗ ପ୍ରାୟ ହେଇଗଲାଣି। ଦେଖନ୍ତୁ, ଏଇଥିରେ ବି ଆମେ ଯେଉଁ ବାଦାମ ରଖିଛେ, ଥଣ୍ଡା ହେଇଗଲାଣି ବାଦାମ, ତାକୁ ଏଇ କପଡ଼ାରେ ଏମିତି ଗୁଡ଼େଇକି ହାଲକା ହାତରେ ଚକଟି ଦେବେ, ପୁରା ଚୋପା ଆରାମସେ ଛାଡ଼ିଯିବ। ତାପରେ ତାକୁ କ'ଣ କରିବେ? ଏମିତି ଗୋଟେ ଛଣାରେ ଆଣିକି ଏମିତି ଛାଣି ଛାଣି କାଢ଼ିଦେବେ, ଚୋପା ଗୁଡ଼ାକ ତଳେ ରହିଯିବ। ଦେଖନ୍ତୁ, ବହୁତ ସହଜ ଉପାୟରେ ଆମର ଚୋପା ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା? ସେଇ ପାଗରେ ପାଗଟା ଠିକ୍ ହେଇଛି କି ନାହିଁ ଆମେ ଚେକ୍ କରିବା ଏମିତି ପାଣି ଭିତରେ ପକାଇକି। ଦେଖନ୍ତୁ, ଏମିତି ଯଦି ଆପଣଙ୍କର ପାଗ ହେଇଗଲାଣି ତ ଠିକ୍ ଅଛି। ଏ ଭିତରେ ଆମେ ପକାଇଦେବା। ମୁଁ ଆଉ ଟିକେ କରୁଛି ଗାଢ଼ା ପାଗ। ଏମିତି ଦେଖନ୍ତୁ, ଏମିତି ଟାଇପ୍ର ହେବ, କଲର୍ଟା ଏମିତି ଦେଖାଯାଉଥିବ। ଏବେ ଆମେ ଆମ ରଖିଥିବା ବାଦାମକୁ ପକାଇବା। ତ ପୁଣି ମୁଁ ଥରେ ଲାଷ୍ଟ ଚେକ୍ କରିନେବି ହେଇଛି ନା ନାହିଁ। ତ ମୋତେ ଲାଗୁଛି ହେଇଗଲାଣି। ଏବେ ମୁଁ ଏଥିରେ ଆମର ବାଦାମ ପକାଇ ଦେଉଛି। ଦେଖନ୍ତୁ, ପକାଇକି ଏମିତି ଧୀରେ ଧୀରେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ ଏତିକି ସମୟରେ, ଆଉ ଆମର ଘିଅ ଲଗା ହେଇଥିବା ଥାଳିରେ ଏହାକୁ ପକାଇଦେବେ ସେଟ୍ କରିବା ପାଇଁ। ଆପଣ ଚାହିଁଲେ ଏକ ହାଲକା ହାତରେ ବାଦାମର ଲଡ଼ୁ ବି କରିପାରନ୍ତି, ଚାହିଁଲେ ଏମିତି ଚିକି ବି ବନେଇ ପାରନ୍ତି। ସେମ୍ ପ୍ରୋସେସ୍, କିଛି ଅଲଗା ବି ନୁହେଁ। ଦେଖନ୍ତୁ, ଆମର ଫ୍ରାଏଟା ବହୁତ ସୁନ୍ଦର ଭାବରେ ପାଗ ହେଇଛି। ମୁଁ ଆକୁ ଥାଳିରେ ପକାଇ ଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଅଲଗା କେଉଁ ଟ୍ରେ ବି ନେଇପାରିବେ ତାକୁ ସେଟ୍ କରିବା ପାଇଁ। ମୁଁ ତ ଏମିତି ଜଷ୍ଟ ଥାଳିରେ ପକାଇ ଦେଇଛି। ଏମିତି ହାତରେ ହାଲକା ହାତରେ ସାଇଜ୍ ବି କରିଦେଇଛି। ହାତରେ ଟିକେ ଘିଅ ଲଗାଇବେ ନିଶ୍ଚୟ, ନହେଲେ ଗରମ ଅଛି ଯେହେତୁ ହାତରେ ଲାଗିଯିବ। ବାସ୍, ହେଇଗଲା ଆମର ବାଦାମ ଚିକି। ଆକୁ ଧୀରେ ଧୀରେ ଛୁରୀରେ ଟିକେ କଟ୍ ଲଗାଇଦେବା। ଥଣ୍ଡା ହେଲା ପରେ ଭାଗ ଭାଗ ହେଇକି ଏମିତି ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏମିତି ବି ବନେଇ ପାରିବେ ଆପଣ ଘରେ ବହୁତ ସହଜରେ ବାଦାମ ଚିକି ବା ବାଦାମ ଲଡ଼ୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। Thank you.